ଏଠି ସାଢ଼େ ଚାରି କୋଟି ଜନସାଧାରଣଙ୍କର ସମସ୍ୟାର ସମାଧାନ ଏବଂ ଓଡ଼ିଶା ରାଜ୍ୟର ପ୍ରଗତିର କଥା ଏବଂ ଓଡ଼ିଶା ଏକ ସମୃଦ୍ଧିଶାଳୀ ରାଜ୍ୟ ହେବ ସେଇଥିପାଇଁ ବିଧାୟକମାନଙ୍କର ତା ସହିତ ରାଜ୍ୟ ସରକାର ଭୂମିକା ଥାଏ କିନ୍ତୁ ଏହି ବଜେଟ୍ ସେସନ୍ରେ ମୁଁ ଗୋଟେ କଥା ଲକ୍ଷ୍ୟ ରଖିଲି ଯେ ସରକାରୀ ଦଳର ସଭ୍ୟମାନେ କେବଳ ଗୋଟିଏ କଥା କହିଚାଲିଛନ୍ତି ଚବିଶ ବର୍ଷରେ କିଛି ହେଲାନି ଚବିଶ ବର୍ଷରେ କିଛି ହେଲାନି ଆମେ ଏମିତି ସ୍ୱପ୍ନ ଦେଖାଇଛୁ ସ୍ୱପ୍ନ ଦେଖିଛୁ ତାକୁ କରିବୁ ସେଇଥିପାଇଁ ଆଜି ଯେତେବେଳେ ଆମର ଆପ୍ରୋପ୍ରିଏସନ୍ ବିଲ୍ ଆଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥାତ୍ ଆଜି ଫାଇନା ଚାବିକାଠି ସରକାରଙ୍କୁ ଦେବେ ଏବଂ ସରକାର ତାକୁ ଖର୍ଚ୍ଚ କରିବେ ସେହି ପରିପ୍ରେକ୍ଷୀରେ ମୁଁ ଆଲୋଚନା ରଖିଲି ଯେ ଚବିଶ ବର୍ଷ ଭିତରେ କ'ଣ ସବୁ ଓଡ଼ିଶା ପ୍ରଗତି କରିଛି ପ୍ରଥମ କଥା ହେଉଛି ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାକୁ ସରକାର ଆସିଲା ସେତେବେଳେ ଓଡ଼ିଶାର ବଜେଟ୍ ଥିଲା ଏଗାର ହଜାର କୋଟି ଋଣ ଥିଲା ଅଠର ହଜାର କୋଟି ଏବଂ ସୁପରସାଇକ୍ଲୋନ୍ରେ ଓଡ଼ିଶା ଦୋସ୍ତ ବିଧ୍ୱସ୍ତ ଏକ ଉଜୁଡ଼ା ଅର୍ଥନୀତି ଭିତ୍ତିରୁ ଓଡ଼ିଶାକୁ ଆଗକୁ ବଢ଼ାଇ ଆଜି ଭାରତବର୍ଷରେ ଏକ ରାଜସ୍ୱ ବଳକା ରାଜ୍ୟ ଭାବରେ ପରିଗଣିତ ହୋଇପାରିଛି ଏବଂ ଯେଉଁ ରାଜ୍ୟରେ ଚାଉଳ ଉତ୍ପାଦନ ହେଉନଥିଲା ନିଅଣ୍ଟିଆ ଥିଲା ସେ ଆଜି ବଳକା ଉତ୍ପାଦନକାରୀ ରାଜ୍ୟ ଭାବରେ ଚତୁର୍ଥ ବୃହତ୍ତମ ଉତ୍ପାଦନକାରୀ ରାଜ୍ୟ ଭାବରେ ପରିଗଣିତ ହୋଇଛି ଏମିତି ସମସ୍ତ ଡାଟା ଦିଆଯାଇଛି ଏଠି ଜଳସେଚନ ଯେଉଁଠି ପଚିଶ ଲକ୍ଷ ହେକ୍ଟର ହୋଇଥିଲା ପଚାଶ ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରାଯାଇଛି ଇଣ୍ଡଷ୍ଟ୍ରିମାନଙ୍କର ପ୍ରଥମ ପସନ୍ଦ ହୋଇଥିଲା ଓଡ଼ିଶା ଆସିବା ପାଇଁ ମହିଳା ସଶକ୍ତିକରଣଠୁ ଆରମ୍ଭ କରିଛି ଏବଂ ସବୁ କ୍ଷେତ୍ରରେ ଓଡ଼ିଶା ବହୁତ ଶିଖରକୁ ଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଅନ୍ୟ ରାଜ୍ୟମାନେ ତାଙ୍କର ବଜେଟ୍ ରଖୁଛନ୍ତି ବଜେଟ୍ ପରିମାଣ ଯାହା ତାଙ୍କର ଋଣ ପରିମାଣ ତାଠୁ ଅଧିକା କିନ୍ତୁ ଓଡ଼ିଶା ଏକ ବ୍ୟତିକ୍ରମ ଯେତେବେଳେ ବଜେଟ୍ ରଖାଯାଇଥିଲା ଦୁଇ ଲକ୍ଷ ପଞ୍ଚାବନ ହଜାର କୋଟି ଟଙ୍କାର ସେତେବେଳେ ଋଣ ହେଉଛି ଛୟାନବେ ହଜାର କୋଟି ଅର୍ଥାତ୍ ଏଠି ଋଣ ବହୁତ କମ୍ ଆଜି କେନ୍ଦ୍ର ସରକାର ଋଣ କ'ଣ ଅଠଚାଳିଶ ଲକ୍ଷ କୋଟି ଟଙ୍କା ବଜେଟ୍ ରଖିଲା ବେଳେ ଅଡ଼ଚାଳିଶ ଲକ୍ଷ କୋଟି ଟଙ୍କା ବଜେଟ୍ ରଖିଲା ବେଳେ ତାଙ୍କର ଶହେ ପଞ୍ଚାଅଶୀ ଲକ୍ଷ କୋଟି ଟଙ୍କା ହେଉଛି ଋଣ ଆମର ଇନ୍ଫ୍ରାଷ୍ଟ୍ରକ୍ଚର ତିଆରି କରିବା ହେଉ ଭିତ୍ତିଭୂମିର ବିକାଶ ହେଉ ଆସେଟ୍ କ୍ରିଏଟ୍ କରିବାରେ ହେଉ ସବୁ କ୍ଷେତ୍ରରେ ଓଡ଼ିଶା ଏକ ଆଦର୍ଶ ଜାଗାରେ ପହଞ୍ଚି ଓଡ଼ିଶା ଉଦାହରଣ ସୃଷ୍ଟି କରିଛି ତା ସାଥିରେ ଭାରତ ସରକାର ହୁଅନ୍ତୁ ଆନ୍ତର୍ଜାତିକ ସଂସ୍ଥାମାନେ ହୁଅନ୍ତୁ ଏବଂ ଅନ୍ୟାନ୍ୟ ସଂସ୍ଥାମାନେ ହୁଅନ୍ତୁ ଓଡ଼ିଶା ସରକାରକୁ ନବୀନ ପଟ୍ଟନାୟକ ସରକାରକୁ ବହୁତ ଭୋରି ଭୋରି ପ୍ରଶଂସା କରିଛନ୍ତି ଆଉ ସେ କଥାକୁ ଆଲୋଚନା ନ କରି କେବଳ କିଛି ହୋଇନି କିଛି ହୋଇନି କିଛି ହୋଇନି ତାର ମାନେ କ'ଣ ଅଛି ଆମେ ଆଜି ଟାର୍ଗେଟ ରଖିଦେଇଛୁ ଯେ ଚବିଶ ମସିହା ସୁଦ୍ଧା କ'ଣ ହୋଇଛି ତାର ଗୋଟିଏ ତଥ୍ୟ ରଖ ଚବିଶରୁ ଅଣତିରିଶ ତୁମେ ଯେଉଁ ସରକାର ରହିବ ଯେଉଁଦିନ ଅଣତିରିଶ ମସିହାରେ ସରକାର ତୁମେ ସରିବ ସେହିଦିନ ତଥ୍ୟ ରଖିବେ ତୁମେ କେତେ ଆଗକୁ ଯାଇଛ ତାପରେ ଲୋକ ବିଚାର କରିବେ କେଉଁଟା ଠିକ୍ କେଉଁଟା ଭୁଲ ପ୍ରଗତିର ଗୋଟିଏ ଦିନରେ ହୁଏନି ଇଏ ହେଉଛି ପ୍ରତ୍ୟେକ ଦିନ ତାପି ଅକ୍ଲାନ୍ତ ପରିଶ୍ରମ କରିବାକୁ ପଡ଼େ ସେକଥା ନ ବୁଝି କେବଳ ଅତୀତକୁ ଘାଣ୍ଟିଚକିଲେ ବିଶେଷ କିଛି ଫଳପ୍ରଦ ହେବ ନାହିଁ ବର୍ତ୍ତମାନ ଯେଉଁ ସରକାର ଚାଲିଛି ଓଡ଼ିଆ ଅସ୍ମିତାର କଥାରେ ମୁଁ କେତୋଟି ପଏଣ୍ଟ ରଖିଛି ଗୋଟେ କହୁଛି ମହାନଦୀର ଯେଉଁ ସମସ୍ୟା ଛତିଶଗଡ଼ ସାଥିରେ ପୋଲାଭରମର ଯେଉଁ ସମସ୍ୟା ଆନ୍ଧ୍ରପ୍ରଦେଶ ସାଥିରେ ବଂଶଧାର ଯେଉଁ ସମସ୍ୟା ଆନ୍ଧ୍ର ସାଥିରେ ସୁବର୍ଣ୍ଣରେଖାର ଯେଉଁ ସମସ୍ୟା ଆମର ଝାଡ଼ଖଣ୍ଡ ସାଥିରେ ଏବଂ ସବୁଠାରୁ ବଡ଼ ସମସ୍ୟା ଯେଉଁ କୋଟିଆ ଆନ୍ଧ୍ର ସାଥିରେ ଏ ସମସ୍ତ ଓଡ଼ିଆ ଅସ୍ମିତାର ଦୁହାାଇ ଦେଉଥିବା ଦଳ ତା ପାଇଁ କ'ଣ ପଦକ୍ଷେପ ନେବେ ଆମେ ଅପେକ୍ଷା ରଖିଛୁ ଆଉ ଗୋଟିଏ ପଏଣ୍ଟ ହେଉଛି ଯେ ସେମାନେ ଅଠସ୍ତରୀ ଏମ୍ଏଲ୍ଏ ଜିତିଛନ୍ତି ଛଅଷଠି ଏମ୍ଏଲ୍ଏ ହାରିଛନ୍ତି ତେଣୁକରି ଯେଉଁ ଛଅଷଠି ଏମ୍ଏଲ୍ଏ ହାରିଛନ୍ତି ସେଠି କ'ଣ ଓଡ଼ିଆ ଅସ୍ମିତାର ପରାଜୟ ହୋଇଛି ସେମାନେ ଚାଳିଶ ପରସେଣ୍ଟ ଭୋଟ୍ ପାଇଛନ୍ତି ତାଙ୍କ ବିରୁଦ୍ଧରେ ଷାଠିଏ ପରସେଣ୍ଟ ଭୋଟ୍ ଯାଇଛି ଏହା ଅର୍ଥ ଷାଠିଏ ପରସେଣ୍ଟ ଭୋଟର କ'ଣ ଓଡ଼ିଆ ଅସ୍ମିତାର ବିରୋଧୀ ତେଣୁ ଓଡ଼ିଆ ଅସ୍ମିତା ପାଇଁ ଆମେ ସମସ୍ତଙ୍କର ମନ ଆଉ ହୃଦୟ ସମର୍ପିତ କେବଳ ଓଡ଼ିଆ ଅସ୍ୱିତାର ଠିକା ନେଇକି ଗୋଟିଏ ଭୁଲ୍ କଥା ପ୍ରଚାର କରିବା ଠିକ୍ ନୁହେଁ